ଏଠି ଫାଷ୍ଟ କ୍ରୋମ୍କୁ ଗଲି। କ୍ରୋମ୍ରେ ଏଠି ଆମର ସିସିଟି ଗୋଟେ ଦେଖାଉଛି, ଯେଉଁଟା କି ଆମର ଯେଉଁ ଆସିଯାଉଛି C www.cct.org.in, ଏଇ ଲିଙ୍କଟାରେ ଆସିଯାଉଛି। ତାପରେ ମୁଁ ଏଠି ସିସିଟିରେ କ୍ଲିକ୍ କଲି। ସିସିଟିରେ କ୍ଲିକ୍ କଲା ପରେ ଏଠି ଦେଖୁଛ, ମୋର ପାସୱାର୍ଡ଼ ମାଗୁଛି। ଏଇ ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ମାଗୁଛି। ଏଠି ଏଠି ସବୁବେଳେ ଲଗ୍ଇନ୍ ଆଉ ପାସୱାର୍ଡ଼ଟା ସେମ୍। ସେ ଏଠି ମୋର ଲଗ୍ଇନ୍ ଆଉ ପାସୱାର୍ଡ଼ ଆଗରୁ ଅଛି ବୋଲି ଏଠି ଆଉ ମୋର ମାନେ ଲେଖିବା ପାଇଁ ଦେଉନି। ଯେଉଁମାନେ ନୂଆ, ତାଙ୍କର ଲେଖିବାକୁ ଦେବ। ତେଣୁ ମୁଁ ଏଠି ଆପ୍ରେ କ୍ଲିକ୍ କଲି। ସେଇଠୁ ସେ ଅଟୋମେଟିକ୍ ଆପ୍ରେ ଆସିଗଲା। ଏଠି ଆସିଗଲା ପରେ ମୁଁ ମୋର ଏଇ ଲଗ୍ଇନ୍ ଯେଉଁ ବକ୍ସଟା ଅଛି, ଏଇ ଲଗ୍ଇନ୍ ବକ୍ସ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଆମର ଏଠି ମୁଁ ତ ଟେଷ୍ଟ ଦେଇସାରିଛି। ଟେଷ୍ଟ ତୁମର ନାଁ ଏଠି, ତୁମେ ଟେଷ୍ଟ ଦେଇନ ବୋଲି ତୁମ ଯେଉଁମାନେ ନୂଆ ପିଲା, ଯେଉଁମାନେ ଟେଷ୍ଟ ଦେଇନ, ସେମାନଙ୍କର ଏଠି ଏଇ ଯେଉଁ ଜାଗାଟାରେ ଏଠି ଦେଖେଇବ କି ତୁମେ ଟେଷ୍ଟ ଦେବା ପାଇଁ। ଆଉ ଏଇଠି ତୁମର ଆଇଡ଼ି ଆଉ ପାସୱାର୍ଡ଼, ତୁମ ନେମ୍ ସବୁ କିଛି ଦେଖେଇଦେବ। ଆଉ ତାପରେ ସବୁଠୁ ମୁଖ୍ୟ କଥା ହେଲା, ତୁମେ ଏଠି କେମିତି ଦେଖିବ? ଏଇଠି ତୁମେ ତୁମର ଡେସ୍କଟପ୍ ସାଇଟ୍ କେମିତି ଯିବ? ଏଇଠି ଗଲ, ଏଇ ଏଠି ଦେଖୁଛ, ଏଇଠି ଗୋଟେ ଡେସ୍କଟପ୍ ସାଇଟ୍ ବୋଲି ଲେଖା ହେଇଛି। ଏଇ ଡେସ୍କଟପ୍ ସାଇଟ୍କୁ ଯିବ। ଡେସ୍କଟପ୍ ସାଇଟ୍ଟାକୁ ମୁଁ ଏଠି ଡେସ୍କଟପ୍ ସାଇଟ୍ଟା ଏଠି ଆସିଛି। ଏଇ ଡେସ୍କଟପ୍ ସାଇଟ୍ ଉପରେ ମୁଁ କ୍ଲିକ୍ କରିଦେଲେ ଏଠି ଡେସ୍କଟପ୍ ଏଇଟା ଛୋଟ, ଏଠି ପୁଣି ପୂର୍ବକୁ ପଳେଇ ଯାଉଛି, ଛୋଟ ହୋଇଯାଉଛି। ଆଉ ଯଦି ମୁଁ ଏଠି ପୁଣି ଯାଇକି ଡେସ୍କଟପ୍ ସାଇଟ୍ଟା ମାରିଦେବି, ତାହେଲେ ମୋର ଆସିଯିବ। ଏଇ ଛୋଟ ପୁରୁଣା ଭଳି ହେଇଗଲା, ଏଇ ଛୋଟ ହେଇଗଲା। ତାପରେ ଏଠି ମୁଁ ଲଗ୍ଇନ୍ ମୋର ମାରିଦେଲି। ତାପରେ ଲଗ୍ଇନ୍ ମାରିଦେଲି। ଲଗ୍ଇନ୍ ମାରିଦେଲା ପରେ ଏଠି ମୋର ପୁଣି ପୂର୍ବ ଭଳି ପଳେଇ ଆଉଛି। ଆଉ ଆଉ ଏଠି ଆପ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଆମକୁ ଏଇଠିକି ଯିବାକୁ ପଡ଼ିବ, ଏଇ ଜାଗାକୁ, ଏଇଠିକି ଯିବାକୁ ପଡ଼ିବ। ଏଠିକି ଯିବାକୁ ଗଲେ, ଏଇଠି ଗଲା ପରେ ଏଠି ତୁମର ଏଇ ଯେଉଁ ଚିହ୍ନଟା ଆସୁଛି, ଏଇଠି ସାଇନ୍, ଏଇଟାକୁ ଟ୍ୟାପ୍ କରିବ। ଏଇଟାକୁ ଟ୍ୟାପ୍ କଲେ ଏଇ ଏଇ ଯେଉଁ ଜାଗାଟା, ଯେଉଁଠି ବ୍ଲୁ କଲର୍ ଆସୁଛି, ତାରି ଉପରେ କ୍ଲିକ୍ କରିବ। ତାପରେ ଏଠି ଇନଷ୍ଟଲ୍ ମାରିଦେବ। ଇନଷ୍ଟଲ୍ ମାରିଦେଲା ପରେ ଏଇଠି ଇନଷ୍ଟଲିଂ ହେଇଯାଉଛି ତମର। ସେ ଇନଷ୍ଟଲ୍ ହେଇଯିବ କିଛି ସମୟ ପରେ। ଏଠି ହେଇ ଆପ୍ ଇନଷ୍ଟଲ୍ରେ ଦେଖାଉଛି। ଏଠି ଆପ୍ ଇନଷ୍ଟଲ୍ ହେଇଗଲା। ବାସ୍, ଏଠି ବାସ୍ ଡନ୍ ମାରିଦେବ। ଡନ୍ ମାରିଦେଲା ପରେ ଏଠି ମୁଁ ଆସି ଦେଖ, ମୋର ସିସିଟି ଆପ୍ଟି ଇନଷ୍ଟଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ସିସିଟି ଗଲି। ସିସିଟିରେ ତୁମେ ତୁମର ଆଇଡ଼ି, ଷ୍ଟୁଡ଼େଣ୍ଟ ଆଇଡ଼ି ଆଉ ପାସୱାର୍ଡ଼ ଦୁଇଟାଙ୍କ ସବୁବେଳେ ସମାନ। ସେଇ ଗୋଟେ ନମ୍ବର ହେଉଛି ତୁମର।